ହରେ କୃଷ୍ଣ ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ଚତୁର୍ଥା ଅଧ୍ୟାୟ ଦିବ୍ୟ ଜ୍ଞାନ ଯୋଗ ଶ୍ଳୋକ ସତେଇଶ ସର୍ବାନିନ୍ଦ୍ରିୟ କର୍ମଣୀ ପ୍ରାଣ କର୍ମଣି ଚାପରେ ଆତ୍ମ ସଂଯମ ଯୋଗୁତୀ ଜ୍ଞାନ ଦୀପିତ ଯେଉଁମାନେ ମନ ଓ ଇନ୍ଦ୍ରିୟକୁ ସଂଯମ କରି ଆତ୍ମାନୁଭୂତି ଲାଭ ଦିଗରେ ଆଗ୍ରହୀ ସେମାନେ ସମସ୍ତ ଇନ୍ଦ୍ରିୟ କର୍ମ ତଥା ପ୍ରାଣବାୟୁର କର୍ମ ମନ ସଂଯମ ରୂପକ ଅଗ୍ନିରେ ଆହୁତି ରୂପେ ସମର୍ପିତ କରନ୍ତି ଭାବାର୍ଥ ଏଠି ପ୍ରଭୁ ଆଜି ମହାରାଜ କହୁଛନ୍ତି ପାତଞ୍ଜଳିଙ୍କ ଯୋଗସୂତ୍ରରେ ଆତ୍ମାକୁ ପ୍ରତ୍ୟୟ ଆତ୍ମା ଏବଂ ପରଗ ଆତ୍ମା ବୋଲି କୁହାଯାଏ ଯେପର୍ଯ୍ୟନ୍ତ ଆତ୍ମା ଇନ୍ଦ୍ରିୟ ସୁଖ ଭୋଗ ପ୍ରତି ଆସକ୍ତି ଥାଏ ସେ ପର୍ଯ୍ୟନ୍ତ ତାକୁ ପରଗ ଆତ୍ମା ବୋଲି କୁହାଯାଏ ଶରୀର ମଧ୍ୟରେ କର୍ମ କରୁଥିବା ଦଶ ପ୍ରକାର ବାୟୁର କର୍ମରେ ଆତ୍ମା ସମ୍ପୃକ୍ତ ଥାଏ ଏବଂ ଶ୍ୱାସ ପ୍ରଶ୍ୱାସ କ୍ରିୟାରୁ ପ୍ରାଣବାୟୁମାନଙ୍କର କର୍ମ ଜଣାଯାଏ ପାତଞ୍ଜଳି ଯୋଗସୂତ୍ରରେ ପ୍ରାଣବାୟୁର ସଂଯମ କ୍ରିୟା କଥା ବର୍ଣ୍ଣନା କରାଯାଇଛି ତାହାକୁ ପାରିଭାଷିକ ଶବ୍ଦରେ ପ୍ରାଣାୟମ କ୍ରିୟା ବୋଲି ମଧ୍ୟ କୁହାଯାଏ ତଦ୍ଵାରା ଶରୀର ମଧ୍ୟସ୍ଥ ସମସ୍ତ ପ୍ରାଣବାୟୁର କ୍ରିୟା ସଂଯତ ହୋଇ ପରିଣାମରେ ଆତ୍ମାକୁ ଭୌତିକ ଦୋଷରୁ ମୁକ୍ତ କରିବାରେ ସହାୟକ ହୁଏ ଏହି ଯୋଗବିଧି ଅନୁଯାୟୀ ପ୍ରତ୍ୟଜ୍ଞ ଆତ୍ମା ହେଉଛି ଅନ୍ତିମ ଲକ୍ଷ୍ୟ ଏହା ପ୍ରତ୍ୟେକ ଆତ୍ମା ଭୌତିକ କର୍ମର ଏକ ଅପସାରଣ ଅଟେ ଇନ୍ଦ୍ରିୟ ଇନ୍ଦ୍ରିୟଗୁଡ଼ିକ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ସହିତ ଜଡ଼ିତ ଯଥା କର୍ଣ୍ଣ ଶ୍ରବଣ କ୍ରିୟାରେ ଜଡ଼ିତ ଚକ୍ଷୁ ସ୍ପର୍ଶ କ୍ରିୟାରେ ଜଡ଼ିତ ନାସିକା ଆଘ୍ରାଣ କ୍ରିୟା ଜଡ଼ିତ ଜିହା ଆସ୍ୱାଦନ କ୍ରିୟାରେ ଏବଂ ହସ୍ତ ସ୍ପର୍ଶ କ୍ରିୟାରେ ଜଡ଼ିତ ଏବଂ ଚକ୍ଷୁ ଦର୍ଶନ କ୍ରିୟାରେ ଜଡ଼ିତ ଏହିପରି ଭାବରେ ଏମାନେ ସମସ୍ତେ ଆତ୍ମା ବାହାରେ କର୍ମରତ ଏଗୁଡ଼ିକ ପ୍ରାଣବାୟୁର କର୍ମ ବୋଲି କୁହାଯାଏ ଆପାନବାୟୁ ଅଧଗତି କରେ ଦାନବାୟୁ ଆକୁଞ୍ଚନ କରେ ସମ୍ପ୍ରସାରଣ ଦିଗରେ କାର୍ଯ୍ୟ କରେ ସମାନ ବାୟୁ ସମତା ଦିଗ ରକ୍ଷା କରେ ଉଦାନବାୟୁ ଉର୍ଦ୍ଧଗତି କରେ কিন্তু যেতবে ব্যক্তি জ্ঞান লোক লাভ করে সেতবে সে আত্মানুভূতি লাভ দিগে ব্যবহার করে হরে কৃষ্ণ